ଆଜି ଆମେ ଶିଖିବା ଡେଲି ୟୁଜ୍ ସେଣ୍ଟେନ୍ସେସ୍। କେମିତି ଲାଗିଲା ମୋ ନୂଆ ଫୋନ୍ ଦେଖି, କେମିତି ଲାଗିଲା ମୋ ଘର, କେମିତି ଲାଗିଲା ମୋ ମଜାକ, କେମିତି ଲାଗିଲା ମୋ ଘରକୁ ଆସି ଇନ୍ ଇଂଲିଶ। ଏହାର ଷ୍ଟ୍ରକ୍ଚର୍ କ'ଣ? ହାଉ ଡିଡ୍ ୟୁ ଫାଇଣ୍ଡ ପ୍ଲସ୍ ସେଣ୍ଟେନ୍ସ କେମିତି ଲାଗିଲା, ତାର ଇଂଲିଶ କ'ଣ ହେବ? ହାଉ ଡିଡ୍ ୟୁ ଫାଇଣ୍ଡ। ଲେଟ୍ସ ଲର୍ନ। କେମିତି ଲାଗିଲା ମୋ ଘରକୁ ଆସି, ଏହାର ଇଂଲିଶ କ'ଣ ହେବ? ହାଉ ଡିଡ୍ ୟୁ ଫାଇଣ୍ଡ ଆଫ୍ଟର କମିଂ ମାଇ ହୋମ୍। ହାଉ ଡିଡ୍ ୟୁ ଫାଇଣ୍ଡ ଆଫ୍ଟର କମିଂ ମାଇ ହୋମ୍। କେମିତି ଲାଗିଲା ମୋ ଘରକୁ ଆସି। ହାଉ ଡିଡ୍ ୟୁ ଫାଇଣ୍ଡ ଆଫ୍ଟର କମିଂ ମାଇ ହୋମ୍। କେମିତି ଲାଗିଲା ମୋ ମଜାକ। ହାଉ ଡିଡ୍ ୟୁ ଫାଇଣ୍ଡ ମାଇ ଜୋକ୍। କେମିତି ଲାଗିଲା ମୋ ମଜାକ। ହାଉ ଡିଡ୍ ୟୁ ଫାଇଣ୍ଡ ମାଇ ଜୋକ୍। କେମିତି ଲାଗିଲା ମୋ ନୂଆ ଫୋନ୍। ହାଉ ଡିଡ୍ ୟୁ ଫାଇଣ୍ଡ ମାଇ ନ୍ୟୁ ଫୋନ୍। କେମିତି ଲାଗିଲା ମୋ ନୂଆ ଫୋନ୍। ହାଉ ଡିଡ୍ ୟୁ ଫାଇଣ୍ଡ ମାଇ ନ୍ୟୁ ଫୋନ୍। ତାଙ୍କୁ ଭେଟିକି କେମିତି ଲାଗିଲା। ହାଉ ଡିଡ୍ ୟୁ ଫାଇଣ୍ଡ ଆଫ୍ଟର ମିଟିଂ ହର୍। ତାଙ୍କୁ ଭେଟିକି କେମିତି ଲାଗିଲା। ହାଉ ଡିଡ୍ ୟୁ ଫାଇଣ୍ଡ ଆଫ୍ଟର ମିଟିଂ ହର୍। ତାଙ୍କ ସହିତ କଥା ହେଇକି କେମିତି ଲାଗିଲା। ହାଉ ଡିଡ୍ ୟୁ ଫାଇଣ୍ଡ ଆଫ୍ଟର ଟକିଂ ଟୁ ହର୍। ତାଙ୍କ ସହିତ କଥା ହେଇକି କେମିତି ଲାଗିଲା। ହାଉ ଡିଡ୍ ୟୁ ଫାଇଣ୍ଡ ଆଫ୍ଟର ଟକିଂ ଟୁ ହର୍। କେମିତି ଲାଗିଲା ନୂଆ ଫିଲ୍ମ ଦେଖି। ହାଉ ଡିଡ୍ ୟୁ ଫାଇଣ୍ଡ ଆଫ୍ଟର ୱାଚିଂ ନ୍ୟୁ ଫିଲ୍ମ। କେମିତି ଲାଗିଲା ନୂଆ ଫିଲ୍ମ ଦେଖି। ହାଉ ଡିଡ୍ ୟୁ ଫାଇଣ୍ଡ ଆଫ୍ଟର ୱାଚିଂ ନ୍ୟୁ ଫିଲ୍ମ। ନାଉ ଇଟ୍ସ ୟୋର୍ ଟର୍ନ। ହ୍ୱାଟ୍ ଇଟ୍ ଇଜ୍ କଲ୍ଡ ଇନ୍ ଇଂଲିଶ।